ହାଏ, ମୁଁ ଶାଶ୍ୱତୀ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ମୋର ଛୋଟ ବ୍ଲଗ୍କୁ ସ୍ୱାଗତ। ହଁ ଆଜ୍ଞା, ଆଜି ହେଉଛି ସେହି ପବିତ୍ର ବସୁମତୀ ସ୍ନାନ। ଆମେ ହେଉଛୁ ଓଡ଼ିଆ। ଆମମାନଙ୍କର 12 ମାସରେ 13 ପର୍ବ। ସେହି 13 ପର୍ବ ମଧ୍ୟରୁ ରଜ ଏକ ବଡ଼ ପର୍ବ, ଯାହାକି 5 ଦିନ ପାଳନ କରାଯାଇଥାଏ। ଆଜି ହେଉଛି ସେହି 5 ଦିନ ଭିତରୁ ଏକ ଦିନ, ଯାହାର ନାମ ବସୁମତୀ ସ୍ନାନ ରୂପେ ପରିଚିତ। ଏହା ରଜ ପର୍ବର ପଞ୍ଚମ ଦିନରେ ଆମେମାନେ ପାଳନ କରିଥାଉ। ଆଜି ଆମ ଘରେ, ଆଜି ଆମ ଘରମାନଙ୍କରେ ଥିବା ସବୁ ଲୌହ ବା ଲୁହା ବସ୍ତୁମାନଙ୍କୁ ପୂଜା କରାଯାଇଥାଏ ଏବଂ ତାପରେ ଚାଷୀ ତା'ର ଲଙ୍ଗଳ ଧରି କ୍ଷେତକୁ ଯାଇଥାଏ। ସେଠାରେ ସେ ଜମିକୁ ଚାଷ କରି ତା କ୍ଷେତରେ ସେ ସୁନା ରୂପୀ ଫସଲ ଉତ୍ପାଦନ କରିବାରେ ସକ୍ଷମ ହୋଇଥାଏ। ରହିଲି, ସମସ୍ତଙ୍କୁ ମୋର ନମସ୍କାର।